ସେ ଆମର ଜଣେ ଆଡ଼ଭୋକେଟ୍ ଶ୍ରୀକାନ୍ତ ବଳଙ୍କୁ ଟଙ୍କା ଥାନାରେ ଏକା ବାବୁ ଅସମ୍ମାନ କରିଥିଲେ, ମିସ୍ବିହେଭ୍ କରିଥିଲେ। ସେ ସଂକ୍ରାନ୍ତରେ ଆମେ ଲିଖିତ ଦେଇଥିଲୁ ଏସ୍ପି ମହୋଦୟଙ୍କୁ। ଏବଂ ଏଇଠି କିଛି ଥାନା ଅଛି, ପାଣିକୋଇଲି, କୋରେଇ, ଯେଉଁଠିକି ଥାନା ଷ୍ଟାଫ୍ ମାନେ ଓକିଲମାନଙ୍କ ସହିତ ଇନଭଲ୍ଭ ହୋଇ ପର୍ଟିକୁଲାର ଓକିଲଙ୍କୁ କେସ୍ ଦେବା ପାଇଁ ବାରମ୍ବାର କହୁଛନ୍ତି, ଲୋକମାନଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି, ତାଙ୍କ ସହିତ ପଇସାପତ୍ର ଖିଆ ନିଆ ଚାଲିଛି, ଦିଆ ନିଆ ଚାଲିଛି। ଏ ସଂକ୍ରାନ୍ତରେ ମଧ୍ୟ ଆମେ ଜଣାଇଥିଲୁ ଏସ୍ପି ମହୋଦୟ, କହିଛନ୍ତି ଏହାର ତଦନ୍ତ କରାଯିବ ଏବଂ ସମସ୍ତଙ୍କୁ ଜଣାଇ ଦିଆହେବ। ଏଇ ଟାଇପ୍ର କାର୍ଯ୍ୟକଳାପ ଭବିଷ୍ୟତରେ ଯେମିତି ନ ହେବ, ସବୁ ଓକିଲମାନେ କେସ୍ ପାଇବେ। ଗୁରୁତ୍ୱ ଓକିଲମାନେ ସେମାନେ ଓକିଲଙ୍କ ପାଖରେ ସେମାନେ ପହଞ୍ଚି ପାରୁନାହାନ୍ତି। ଯେଉଁ ଓକିଲ ଜଣେ ଜଣେ ଅଛନ୍ତି ନୂଆ ପିଲା, ସେମାନେ ଥାନା କନେଷ୍ଟବଳ ହାବଲଦାରମାନଙ୍କୁ ଧରିକି ପଇସାପତ୍ର ମଦ କାରବାର କରିକି କେସ୍ ନେଉଛନ୍ତି, ଲୋକଙ୍କଠୁ ଅଧିକ ପଇସା ନେଉଛନ୍ତି, ନେଇକି ପୋଲିସମାନଙ୍କୁ ଦେଉଛନ୍ତି। ଏଇ ବାବଦରେ ଆମେ ଜଣାଇଛୁ, ଏସ୍ପି ମହୋଦୟ କହିଛନ୍ତି ଏହା ଉପରେ ତଦନ୍ତ କରାଯିବ। ଆମେ ଆଜି ବ୍ୟାସନଗର ବାର୍ ଆସୋସିଏସନ୍ ଏବଂ ଯାଜପୁର ବାର୍ ଆସୋସିଏସନ୍ ଉଭୟ ବାର୍ ଆସୋସିଏସନ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ କର୍ମକର୍ତ୍ତାମାନେ ଆମେ ଆସିଥିଲୁ ଯେ ଜୈନିକ ଆମର ଜଣେ ଆଡ଼ଭୋକେଟ୍କୁ ଟଙ୍କା ଥାନାର ଜଣେ ଅଧିକାରୀ ତାଙ୍କ ମିସ୍ବିହେଭ୍ କରିଥିଲେ, ସେଇ ବିଷୟରେ ଏସ୍ପିଙ୍କୁ ଜଣାଇବା ପାଇଁ ଆସିଥିଲୁ। ଏବଂ ତା ଛଡ଼ା ଆଉ ଗୋଟେ କଥା ଜଣାଇବାକୁ ଆସିଥିଲୁ ଯେ ଗୋଟେ ନିର୍ଦ୍ଦିଷ୍ଟ କିଛି ଓକିଲଙ୍କୁ କିଛି ପୁଲିସ କନେଷ୍ଟବଳ ଏବଂ ପୁଲିସର କିଛି ଅଧିକାରୀ ଗୋଟେ ନିର୍ଦ୍ଦିଷ୍ଟ କିଛି ଓକିଲଙ୍କୁ ସଲାସୁତରା ହୋଇ ସେମାନଙ୍କର ତାଙ୍କଠୁ ପଇସାପତ୍ର ନେଇକି ବା କ'ଣ ଭାବରେ କି ସ୍ୱାର୍ଥରେ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କେସ୍ ଦେଉଛନ୍ତି ଏବଂ କ୍ଲାଏଣ୍ଟମାନଙ୍କୁ ମଧ୍ୟ ଜବରଦସ୍ତ ପ୍ରବର୍ତ୍ତାଉଛନ୍ତି ସେଇ ନିର୍ଦ୍ଦିଷ୍ଟ ଓକିଲମାନଙ୍କୁ କେସ୍ ଦେବା ପାଇଁ। ଏବଂ ଯଦି ସେଇ ନିର୍ଦ୍ଦିଷ୍ଟ ଓକିଲଙ୍କୁ କେସ୍ ନ ଦେବେ ତାହେଲେ ତାଙ୍କର ଯେଉଁ ସିଡ଼ି ଦେବେ ନାହିଁ, ଚାର୍ଜସିଟ୍ରେ ନାଁଟାକୁ ଅଧିକ ତାଙ୍କୁ ଦଫା ଦେଇଦେବେ, ଏମିତି ବିଭିନ୍ନ ପ୍ରକାର ଭୟ ଦେଖାଇକି ସେମାନେ ପ୍ରଲୋଭିତ କରୁଛନ୍ତି, ସେମାନେ ଚାପ ସୃଷ୍ଟି କରୁଛନ୍ତି ନିର୍ଦ୍ଦିଷ୍ଟ ଓକିଲମାନଙ୍କୁ କେସ୍ ଦେବା ପାଇଁ। ସେ ବିଷୟରେ ମଧ୍ୟ ଆମେ ଏସ୍ପିଙ୍କୁ ଜଣାଇଲୁ ଏବଂ ଏସ୍ପି ଏ ବିଷୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।